ହୋଇଯାଆନ୍ତୁ ସାବଧାନ, କାରଣ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ସାଇବର ଲୁଟେରା ଲୁଟି ନେଇଯିବେ ଟଙ୍କା। ଏବେ ଅନଲାଇନରେ ବିଭିନ୍ନ ଆପ୍ ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆସୁଛି ଅନେକ ଲୋଭନୀୟ ମେସେଜ ଓ ଫୋନ। ଏ ହେଉଛନ୍ତି ବାରିପଦାର ଆଦିତ୍ୟ କୁମାର ସିଂ ଓ ମୟୂରଭଞ୍ଜର ଅବିନାଶ ସତ୍ୟପ୍ରକାଶ। ଏମାନଙ୍କ ପାଖକୁ ଫୋନ କଲ୍ ଆସିଥିଲା, ପରେ ମେସେଜରେ ଲିଙ୍କ ପଠାଇ ଆପ୍ ଡାଉନଲୋଡ କରିବା ପାଇଁ କୁହାଗଲା। ଆପ୍ର ନାଁ ଥିଲା କ୍ଲାଉଡ୍ ଆସେଟ୍ ମ୍ୟାନେଜମେଣ୍ଟ। ଏହାକୁ ବ୍ୟାଙ୍କ ସହ ଲିଙ୍କ କରିବାକୁ କହିଥିବା ବେଳେ ଏଥିରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମଧ୍ୟ ଥିଲା। ପ୍ରଥମେ 1000 ଟଙ୍କା ଇନଭେଷ୍ଟ କଲେ ସୁଧ ମିଶାଇ 1900 ଟଙ୍କା 10 ଦିନ ଭିତରେ ମିଳିବ ବୋଲି କୁହାଗଲା। ଏହା ମିଳିବା ପରେ ପୁଣି ଲୋକଙ୍କ ଲୋଭ ବଢ଼ିବାରୁ ସେମାନେ ଆହୁରି ପଇସା ଇନଭେଷ୍ଟ କଲେ। ହେଲେ ଗତ 10 ତାରିଖରୁ ସମ୍ପୃକ୍ତ ଆପ୍ ଓ ତା ଲିଙ୍କ ଆଉ ଖୋଲୁନଥିବା ବେଳେ ପଇସା ମଧ୍ୟ ଆକାଉଣ୍ଟରୁ ଉଠିପାରୁନାହିଁ। ଏହି ଯୁବକମାନେ ଏହି ଆପ୍ ଜରିଆରେ ପାଖାପାଖି 6 ଲକ୍ଷରୁ ଅଧିକ ଟଙ୍କା ହରାଇଥିବା ବେଳେ ଏଥିରେ ଆହୁରି ହଜାର ହଜାର ଲୋକ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। ତେବେ ଏନେଇ ସେମାନେ କଟକସ୍ଥିତ ସାଇବର ସେଲ୍ରେ ଲିଖିତ ଏତଲା ଦେବା ପରେ ଅନଲାଇନ୍ରେ ମଧ୍ୟ ଏତଲା ଦେଇଛନ୍ତି। ଜିତୁ ସିଂ ନା ଜଣେ, ସେ ରାଜସ୍ଥାନର। ସେ ଆଗରୁ ଏମିତି ଫୋନରେ ଚାଟିଂ ହୁଏ, ତାପରେ ସେ ଏମିତି ନର୍ମାଲି କମ୍ପାନୀ ବିଷୟରେ, କ୍ଲାଉଡ୍ ସେଟ୍ ମ୍ୟାନେଜମେଣ୍ଟ। ତାପରେ ଗୋଟେ ଲିଙ୍କ ପଠାଇଲେ, ଲିଙ୍କଟା ମୁଁ ଇନଷ୍ଟଲ୍ କଲି। ଇନଷ୍ଟଲ୍ କଲା ପରେ ସେଥିରେ ମୁଁ ଦେଖିଲି କିଛି ବେନିଫିଟ୍ ଅଛି। ତାପରେ ମୁଁ ସେଥିରେ 1000 ଟଙ୍କା ଇନଭେଷ୍ଟ କଲି। ଇନଭେଷ୍ଟ କଲା ପରେ ମୋତେ ଯେଉଁ ଇଣ୍ଟରେଷ୍ଟ ଥିଲା, 2.2 ସମଥିଂ ଇଣ୍ଟରେଷ୍ଟ ଥିଲା, ସେଟା ବି ମୋତେ 3 ଡେଜ୍ରେ ରିଟର୍ନ ହୋଇଗଲା। ରିଟର୍ନ ହୋଇଗଲା ପରେ ମୁଁ ୱିଡ୍ର କଲି। ୱିଡ୍ର କଲା ପରେ ସକ୍ସେସଫୁଲ୍ ହୋଇଗଲା। ତାପରେ ଆଉ କିଛି ଇନଭେଷ୍ଟ କରିବା ପାଇଁ ଆମେ ଇଚ୍ଛା କଲୁ। ତାପରେ କିଛି କିଛି ଇନଭେଷ୍ଟ କଲୁ ଆଉ ମୋ ସହିତ ମୋର ସାଙ୍ଗସାଥିମାନେ ଆଉ କିଛି କିଛି ଇନଭେଷ୍ଟ କଲେ। ମୁଁ ଚାହୁଁଛି ଏଇଟା ଯେତେ ଶୀଘ୍ର ଆକ୍ସନ୍ ନେବେ। ଆଉ ପଇସା ତ ସମସ୍ତଙ୍କର ବୁଡ଼ିକି ରହିଛି, ପଇସା ମିଳୁ କି ନ ମିଳୁ ହେଲେ ସେ ଲୋକଟା ଧରା ପଡ଼ିବା ନିହାତି ଦରକାର। କାହିଁକିନା ସେ ଲୋକ କ'ଣ ସେ କରିଛି, ସେ ଆଗାମୀ ଦିନରେ ବହୁତ କିଛି କରିବାକୁ ଯାଉଛି। କାହିଁକିନା ସେ ଯଦି ଓଡ଼ିଶା ଲୋକଙ୍କୁ ଠକିଛି, ତାମାନେ ସିଏ ଅବିକା ଅଲ୍ ଓଭର୍ ଇଣ୍ଡିଆରେ ସେ ଖେଳୁଥିବ। ସେପଟେ ବିଭିନ୍ନ ସମୟରେ ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ସାଇବର ଅପରାଧ ପ୍ରତି ଲୋକଙ୍କୁ ସଚେତନ କରାଯାଉଛି। ଖାସ କରି ଲିଙ୍କ ମାଧ୍ୟମରେ ଅଚିହ୍ନା ଆପ୍ ଡାଉନଲୋଡ୍ ନ କରିବା, ପଇସା ଇନଭେଷ୍ଟମେଣ୍ଟ ଓ ବଡ଼ ଆକାରର ଟଙ୍କା ଫେରସ୍ତ ପାଇଁ ଆସୁଥିବା ଆପ୍ ଡାଉନଲୋଡ୍ ନ କରିବା ପାଇଁ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ହେଲେ ଏହା ସତ୍ତ୍ୱେ ବି ଲୋକେ ନ ଜାଣି ଏହି ଅନଲାଇନ୍ ସାଇବର ଲୁଟେରାଙ୍କ ଶିକାର ହୋଇଥାନ୍ତି। ଏଥିରୁ ବର୍ତ୍ତିବାକୁ ହେଲେ ସଚେତନ ହେବା ସହ ଏହାଠାରୁ ଦୂରେଇ ରହିବାକୁ ପଡ଼ିବ ବୋଲି ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି। ଗୁଗୁଲ ଏବଂ ସୋସିଆଲ ମିଡିଆରେ ଆଡ୍ ଦେଉଛନ୍ତି ଯେ ଆମ କମ୍ପାନୀରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ତ ବହୁତ କମ୍ ପିରିୟଡ଼ରେ ଆମେ ଆପଣଙ୍କୁ 100 ଗୁଣା ଲାଭ ଦେଖାଇଯିବୁ। ଏବଂ ଏଇ ଲୋଭର ବଶବର୍ତ୍ତୀ ହୋଇକରି ଯେମିତି କିଛି ଲୋକ ଭାବୁଛନ୍ତି ଗୁଗୁଲ ଏବଂ ସୋସିଆଲ ମିଡ଼ିଆରେ ଯାହା ବି କିଛି ଅଛି ସତ ଜିନିଷ, ତ ଏହା ଭାବିଲା ଫଳରେ ସେମାନେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି। ପ୍ରଥମେ କମ୍ପାନୀ କିଛି ପ୍ରଫିଟ୍ ସେମାନଙ୍କୁ ସେୟାର କରୁଛି, ଯେତେବେଳେ ସେମାନଙ୍କର ଇନଭେଷ୍ଟମେଣ୍ଟଟା ଅଧିକା ହୋଇଯାଉଛି ତ ସେତେବେଳେ କମ୍ପାନୀ ଫ୍ରଡ୍ କରୁଛି। RBIର ରୁଲ୍ ରେଗୁଲେସନ୍ ଅନୁସାରେ ଯେକୌଣସି କମ୍ପାନୀ ଆନୁଆଲ 12%ରୁ ଅଧିକା ଇଣ୍ଟରେଷ୍ଟ ଦେଉଛି ତ ସେ କ'ଣ ସେ କମ୍ପାନୀ ଉପରେ ଭରସା କରିବାଟା ଏତେ ଇଜି ନୁହଁ। ସାଇବର ଲୁଟେରା ଏବେ ସବୁଆଡ଼େ ମାତିଥିବା ବେଳେ ବିଭିନ୍ନ ଢଙ୍ଗରେ ଲୋକଙ୍କୁ ଲୁଟୁଛନ୍ତି ଆଉ ଖୁଲ୍ଲମ୍ ଖୁଲା ଭାବେ ଓଡ଼ିଶା ପୋଲିସର ସାଇବର ସେଲ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।